ନମସ୍କାର ମୁଁ ଆଜି ଦେଶୀ ମୁଗ ତରକାରୀ ବା ରାମରୋଚକ ତରକାରୀ କରିକି ଆପଣମାନଙ୍କୁ ଦେଖାଇବି। ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଦଳା ଖେଚୁଡ଼ି ସହିତ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ଜଗନ୍ନାଥ ମନ୍ଦିର ବା ହରି ବଳଦେବଜୀଉ ମନ୍ଦିରରେ ଏଇଟା ପ୍ରସାଦ ହିସାବରେ ଲାଗିଯାଇଥାଏ। ମୁଁ ଏଠି ଗୋଟେ ଗିନା ଦେଶୀ ମୁଗକୁ ବତୁରେଇକି ରଖିଛି, ରାତିଯାକ ବତୁରେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ବାଟିଦେବି। ମୁଁ ଏଥିରେ କିଛି ବି ଅଦା ଲଙ୍କା କି ଜିରା ପକାଉନି, ଯେହେତୁ ଦେଶୀ ମୁଗର ବାସ୍ନାଟା ଟିକେ ଅଲଗା ଥାଏ। ମୁଁ ତାକୁ ଖାଲି ହିଁ ରଖୁଛି ଆଉ ଭଲ ଭାବରେ ବାଟିଦେଲା ପରେ ତାକୁ ଲୁଣ ମିଶାଇକି ଛାଣିଦେବି। ଏବେ ଆମେ ତେଲକୁ ଗରମ କରିବା ପାଇଁ ବସାଇଦେବା। ମୁଁ ବାଟିଥିବା ମୁଗରେ ଲୁଣ ମିଶାଇକି ତାକୁ ବରା ଭଳିଆ ଏଠି ଛାଣିବା ପାଇଁ ପକାଇଦେଇଛି। ଦେଖନ୍ତୁ ମୁଗ ବରା ଗୁଡ଼ା ଏବେ ଆମର ଭଲ ଭାବରେ ଛାଣି ହେଇଯାଇଛି। ମୁଁ ଏସବୁକୁ ମିଡିୟମ ଫ୍ଲେମରେ ଛାଣିଛି, ଯେମିତିକି ଭିତରଟା କଞ୍ଚା ନ ରହିବ ଆଉ ମୁଗଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ ଆମେ କାଢ଼ିଦେବା। ମୁଁ ଏଠି 2-3 ବାଇଗଣ ନେଇଛି, ବାଇଗଣ ସାଇଜ ହିସାବରେ ଆପଣ ନେବେ ଯେତିକି ଦରକାର। ତାକୁ ବେଶୀ ଛୋଟ କି ବେଶୀ ବଡ଼ କରିକି କାଟିବେନି, ଠିକ୍ ଏଇ ସାଇଜ୍ର କାଟିଲେ ଠିକ୍ ଲାଗିବ। ମୁଁ ଏଠି କଟା ହେଇଥିବା ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି, ତାକୁ ଏବେ ଛାଣିଦେବି। ବରା ଛାଣିଲା ପରେ ଏବେ ତେଲଟା ପୁରା ଗରମ ଅଛି, ମୁଁ ସେଇ ହାଇ ଫ୍ଲେମ୍ରେ ବାଇଗଣ ଗୁଡ଼ିକ ବି ଛାଣିଦେଉଛି। ଦେଖନ୍ତୁ ଏବେ ବାଇଗଣ ଗୁଡ଼ା ବି ଆମର ଭଲରେ ଛାଣି ହେଇଯାଇଛି, ଏବେ ତାକୁ ଆମେ କାଢ଼ିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି, ମୁଁ ଏଠି 1-2 ପୋସ୍ତ ନେଇଛି, ତା ସହିତ ଟିକେ ଜିରା ମିଶାଇଲି। ପୋସ୍ତଟା ଏଠି ପୁରା ଅପ୍ସନାଲ୍ ଅଛି, ମୁଁ ଯେହେତୁ ଘରେ ତିଆରି କରୁଛି ସେଥିପାଇଁ ଏଥିରେ ପୋସ୍ତ ମିଶାଇଛି ଟିକେ ତରକାରୀକୁ ବହଳିଆ କରିବା ପାଇଁ। ମନ୍ଦିରରେ କିନ୍ତୁ ପୋସ୍ତ ମିଶା ହୁଏନି। ଗୋଟେ ଛୋଟ ଖଣ୍ଡ ଅଦାଟେ ଦେଲି, ମୁଁ ଏଠି 1/2 ଚାମଚରୁ ଟିକେ ଅଧିକା ଗୋଟା ଧନିଆ ନେଇଛି। ଏବେ ଏଥିରେ ମୁଁ ଗୋଟେ ଛୋଟ ତେଜପତ୍ର ଆଉ 2 ଲଙ୍କା ଦେଇଛି। ମୁଁ ତରକାରୀ ପାଇଁ 2 ଟମାଟୋ ନେଇଛି, ସେଥିପାଇଁ ମୁଁ ଏଠି ଗୋଟେ ସବୁ ମସଲା ସହିତ ବାଟି ଦେଉଛି, ଆଉ ଗୋଟେ ରଖିଛି ଛୋଟ ଛୋଟ କାଟିକି ଦେବି। ଦେଖନ୍ତୁ ମୁଁ ଏବେ ସବୁ ମସଲାକୁ ପୁରା ଚିକଣ କରିକି ବାଟି ଦେଇଛି। ପ୍ୟାନ୍ରେ 2 ଚାମଚ ତେଲ ମୁଁ ଗରମ କରିବା ପାଇଁ ଦେଲି। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ମୁଁ ଏବେ ଲଙ୍କା ଗୁଣ୍ଡଟା ପକାଇଦେଲି କାହିଁକି ନା ଆଉ ହଳଦୀଟା ବି ପକାଇଲି କାହିଁକି ନା ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ ଏଥିରେ ପକାଇଦେବି। ମସଲାକୁ ଆମେ ଭଲ ଭାବରେ ଭାଜିବା କିଛି ସମୟ। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ମସଲା ସହିତ ଭାଜି ହେବା ପାଇଁ ଦେଇଦେଲି। ମୁଁ ମସଲା ବାଟିଲା ବେଳକୁ ଆପଣଙ୍କୁ କହିଥିଲି ଯେ ଗୋଟେ ଟମାଟୋ ଦେଇଛି, କାହିଁକିନା ସେ ଟମାଟୋ ଟିକେ କଞ୍ଚା ଥିଲା, ମୁଁ ସେଥିପାଇଁ ତାକୁ ମସଲା ସହିତ ବାଟିଦେଲି। ଏବେ ମସଲା ହିସାବରେ ଲୁଣ ଆମେ ଏଥିରେ ପକାଇବା, ମସଲାକୁ ଭଲ ଭାବରେ ମିଶାଇଦେବା। 2-3 ହବ ମୁଁ ମସଲାକୁ ଭଲ ଭାବରେ ଏଠି କଷି ଦେଇଛି। ମୁଁ ଏଠି 2 ମିଡିୟମ ସାଇଜ ଆଳୁର ଚୋପା ଛଡ଼ାଇକି ତାକୁ 1 କପ୍ ପାଣି ଦେଇକି ପ୍ରେସର କୁକରରେ ସିଝାଇକି ଏଠି ଦେଲି। ଆପଣ ଯଦି ହେଲ୍ଥ କନସିୟସ୍ ଥିବେ ତାହେଲେ ଆପଣ ବାଇଗଣକୁ ନ ଛାଣିକି ଆଳୁ ଆଉ ବାଇଗଣକୁ ଏଠି ଏକାଠି ମସଲା ସହିତ କଷିଦେବେ। ଆଳୁ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି କିଛି ଠିକ୍ ପରିମାଣର ଭାଗମାପ ଆପଣମାନଙ୍କୁ କହିନି, କାହିଁକିନା ଆପଣ ନିଜ ଇଚ୍ଛା ଅନୁସାରେ ଆଳୁ ଆଉ ବାଇଗଣକୁ କମ୍ ବେଶୀ କରିକି ନେଇପାରିବେ। ଏବେ ଦେଖନ୍ତୁ ତରକାରୀଟା ଆମର ପୁରା ଫୁଟିଗଲାଣି ଭଲରେ। ମୁଁ ଏଇ ଫୁଟୁଥିବା ତରକାରୀରେ ଏବେ 1 ଚାମଚ ଗରମ ମସଲା ଦେଲି। ଦେଖନ୍ତୁ
ମସଲାଟା ଆମର ଏବେ ପୁରା ହେଇଯାଇଛି। ଏବେ ଏଇ ମସଲାରେ ମୁଁ 2 ଗ୍ଲାସ୍ ଗରମ ପାଣି ମିଶାଇଦେଲି। ଦେଖନ୍ତୁ ଏବେ ପାଣି ଆମର ଫୁଟିବା ଆରମ୍ଭ କଲାଣି। ମୁଁ ଛଣା ହେଇଥିବା ମୁଗ ବରାକୁ ଏବେ ଏଥିରେ ପକାଇଦେଲି। ମୁଁ ସେତେବେଳେ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଯଦି ଆପଣମାନେ ଦେଶୀ ମୁଗ ନ ପାଉଛନ୍ତି ତାହେଲେ ଆପଣ ମୁଗ ଡାଲିକୁ 2-3 ଘଣ୍ଟା ବତୁରେଇକି ତାକୁ ବରା ଛାଣିକି ବି ଏଇ ତରକାରୀ କରିପାରିବେ। ଏବେ ତରକାରୀକୁ ଆମେ 4-5 ମିନିଟ୍ ଫୁଟିବାକୁ ଦେବା। ଆଗରୁ ଛାଣିକି ରଖିଥିବା ବାଇଗଣକୁ ମୁଁ ଏବେ ଏଥିରେ ମିଶାଇଦେଲି ଆଉ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ ତରକାରୀଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ତରକାରୀକୁ 2-3 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆମର ରାମରୋଚକ ତରକାରୀ ହେଇଗଲା। ଆପଣ ଏଥିରେ ନିଜ ଇଚ୍ଛା ଅନୁସାରେ ଯେକୌଣସି ମସଲାର ବ୍ୟବହାର ମଧ୍ୟ କରିପାରିବେ।